ନମସ୍କାର, ଧରିତ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଛରେ ଆମେ ସବୁବେଳେ ମସଲା ଦେଇ ବନେଇଥାଉ। ଆଜି ମୁଁ ଭାବିଲି ଗୋଟେ ମାଛ ଆଉ ନଡ଼ିଆର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଦୁଇଟି ପିଆଜ, ଗୋଟେ ରସୁଣ, 1 ଇଞ୍ଚର ଅଦାକୁ ଆମେ ପୁରା ଛୋଟ ଛୋଟ କରି କାଟି। ମାଛର ଏଇ ସିମ୍ପଲ ରେସିପି ମୋ ଝିଅକୁ ବହୁତ ପସନ୍ଦ। ମାଛ ହେବା କଥା ଶୁଣିଲେ ତାର ଡିମାଣ୍ଡ ଆସେ, "ମାମା, ଆଜି ନଡ଼ିଆ ମାଛର ଏହି ରେସିପି ବନାଅ।" ମାଛକୁ ଲୁଣ ହଳଦୀ ଦେଇ ଆମେ ଭଲ ଭାବରେ ଗୋଳାଇ ରଖିବା। ଦେଖନ୍ତୁ, ମାଛର ଏମିତି ଗୋଟେ ସାଇଜର ରାଉଣ୍ଡ ପିସ୍ ଗୁଡ଼ିକ ମୁଁ ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ତାର ଗୋଟେ ପେଷ୍ଟ ବନେଇ। ଏହି ରେସିପି ଲାଗି ଆମେ ଗୋଟେ ଚଉଡ଼ା ପ୍ୟାନ୍ ୟୁଜ୍ କରିବା। ଚଉଡ଼ା ପ୍ୟାନ୍ ୟୁଜ୍ କଲେ ମାଛ ଲେଉଟାଇବାକୁ ସୁବିଧା ହେବ। ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେବା। ତେଲ ଟିକେ ଉଷୁମ ହେଇଗଲା ପରେ ମାଛକୁ ଗୋଟେ ଗୋଟେ କରି ତେଲରେ ପକାଇବା। ଏଇଠି ଆମେ ଟିକେ ଧ୍ୟାନ ଦେବା, ମାଛ ବେଶୀ ଭାଜିବାନି। ଗୋଟେ ପଟ ମାଛ ଅଳ୍ପ ଭାଜି ହେଲେ ମାଛକୁ ଆର ପଟକୁ ଲେଉଟାଇ ଦେବା। ତାପରେ ସଙ୍ଗେ ସଙ୍ଗେ କଟା ପିଆଜ, କଟା ରସୁଣ, କଟା ଅଦାକୁ ପକାଇବା। ଏହି ରେସିପି ଥରେ ଆପଣମାନେ ବନେଇ ଦେଖନ୍ତୁ ତ ଆପଣଙ୍କୁ ପୁଣି ବାର ବାର ବନେଇବା ପାଇଁ ଇଚ୍ଛା ହେବ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ଉପରେ ଭୃସଙ୍ଗ ପତ୍ର ଦେଇଦେବେ। ଏହି ରେସିପିରେ ମେନ୍ ଇନଗ୍ରିଡିଏଣ୍ଟ ହେଉଛି ଛୋଟ ଛୋଟ କଟା ଅଦା, ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏମିତି ଦେଇଦେବା। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ସାରିବା ପରେ ଟିକେ ଘୋଡ଼ାଇ ଦେବା। ଅଦା, ରସୁଣ, ପିଆଜ ଜଷ୍ଟ ଅଳ୍ପ ସିଝିବା ପରେ ଆମେ ନଡ଼ିଆର ରସକୁ ଦେଇଦେବା। ନଡ଼ିଆ ରସ ଦେଇ ସାରିବା ପରେ ପୁଣି 2-3 ମିନିଟ୍ ଲାଗି ଘୋଡ଼ାଇ ସିଝିବାକୁ ଛାଡ଼ିବା। ନଡ଼ିଆ ରସ ଜଷ୍ଟ ଫୁଟିଗଲେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। କଟା ଅଦା, ରସୁଣ ସିଝିଛି କି ନାହିଁ ଆପଣମାନେ ଚେକ୍ କରିବେ। ଯଦି ନ ସିଝିଥିବ, 1 ମିନିଟ୍ ଲାଗି ସିଝିବାକୁ ଘୋଡ଼ାଇ ଦେବେ। ଏହି ରେସିପିକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ। ଦେହ ଅସୁସ୍ଥ ଥିଲେ ମଧ୍ୟ ଏହି ରେସିପି ଖାଇପାରିବେ, କାହିଁକି ନା ଏଥିରେ ଆମେ ବେଶୀ ମସଲା ଦେଇନାହାନ୍ତି। ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଥିରେ ଯେଉଁ ଛୋଟ ଛୋଟ କଟା ଅଦା, ରସୁଣ, ଭୃସଙ୍ଗ ପତ୍ର ଦିଆଯାଇଛି, ତା ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗେ। ବାସ୍, ରେଡି ହୋଇଗଲା ଆମର ନଡ଼ିଆ ମାଛର ରେସିପି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଧରିତ୍ରୀ ହୋମ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ, ଲଞ୍ଚରେ ଗରମ ଗରମ ଉଷୁନା ଭାତ ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ରେସିପି ସହିତ।